ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପ୍ରିୟ ସଜ୍ଜନ ମଣ୍ଡଳୀ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଦିବସର ମହତ୍ତ୍ୱ ପ୍ରାୟ ପୁରପଲ୍ଲୀରେ ଜଣାଶୁଣା। ତଥାପି ମୁଁ ସ୍ୱାତି ମୋର କ୍ଷୁଦ୍ର ଜ୍ଞାତସାର ବିଷୟରୁ ଆଜି ଦିନଟିର ତାତ୍ପର୍ଯ୍ୟ ସଂକ୍ଷିପ୍ତରେ ଦୁଇ ପଦ ରଖିବାକୁ ଯାଉଛି। ଭୁଲ ଥିଲେ କ୍ଷମା କରିଦେବେ। ଭାରତୀୟ ସଂସ୍କୃତିରେ ପାରମ୍ପରିକ ଭାବରେ ବୈଶାଖ ଶୁକ୍ଳ ତୃତୀୟାକୁ ଏକ ପବିତ୍ର ଦିବସ ରୂପେ ବିଚାର କରାଯାଇଥାଏ। ହିନ୍ଦୁ ଧର୍ମ ପରମ୍ପରାରେ ବୈଶାଖ ଶୁକ୍ଳ ତୃତୀୟା ଅକ୍ଷୟ ତୃତୀୟା ରୂପେ ପରିଚିତ। ଅକ୍ଷୟ ଶବ୍ଦର ଅର୍ଥ ଯାହାର କ୍ଷୟ ନାହିଁ, ଯାହା ସତ୍ୟ, ନିତ୍ୟ, ସନାତନ ଏବଂ ଅବିନାଶ। ଏବଂ ଯଦି ସୂକ୍ଷ୍ମ ରୂପରେ ଦେଖିବା, ସେ ପରମ ବ୍ରହ୍ମ। ସେହି ବ୍ରହ୍ମ ହିଁ ହେଉଛନ୍ତି ପ୍ରକୃତରେ ଅକ୍ଷୟ। ତେଣୁ କୁହାଯାଇଛି, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଏବଂ ସବୁବେଳେ ଅକ୍ଷୟ ବା ବ୍ରହ୍ମ ସତ୍ୟ ଅଟେ ଏବଂ ଜଗତ ମିଥ୍ୟା ଅଟେ ବୋଲି ଏହା ବର୍ଣ୍ଣିତ। ଭବିଷ୍ୟ ପୁରାଣରେ ବର୍ଦ୍ଧିତ ଅଛି ଯେ ଏହି ଦିନ ଯାହା ବି ଦାନ କରାଯାଏ, ତାହା ଅଳ୍ପ ହେଉ ବା ବେଶୀ ହେଉ, ତାହା ଅକ୍ଷୟ ପୁଣ୍ୟ ପ୍ରଦାନକାରୀ ହୋଇଥିବାରୁ ଏହାର ନାମ ମଧ୍ୟ ଅକ୍ଷୟ ତୃତୀୟା। ଖାଦ୍ୟ ଓ ବାସସ୍ଥାନ ମନୁଷ୍ୟର ଦୁଇଟି ପ୍ରଧାନ ଆବଶ୍ୟକୀୟ ବସ୍ତୁ। ତେଣୁ ଏହି ଦିନ କୃଷି କାର୍ଯ୍ୟ ଓ ଗୃହ ନିର୍ମାଣ ଆଦି କାର୍ଯ୍ୟର ଶୁଭାରମ୍ଭ ହେବାର ବିଧି ପ୍ରଚଳିତ ଅଛି। ଏହି ଦିନ ଲକ୍ଷ୍ମୀ ଦେବୀଙ୍କର ପୂଜାର୍ଚ୍ଚନା କରାଯାଇ କ୍ଷେତରେ ଦାନ ବୁଣା ବା ଅକ୍ଷିମୁଠି ଅନୁକୂଳ ହୋଇଥାଏ। ଓଡ଼ିଶାର ପୁରପଲ୍ଲୀରେ ଅକ୍ଷୟ ତୃତୀୟାକୁ ଏକ କୃଷି ପର୍ବ ରୂପେ ଭକ୍ତି ଓ ନିଷ୍ଠାର ସହିତ ପାଳନ କରାଯାଇଥାଏ। ଏ ସବୁରି ଭିତରେ ଆମ ସମସ୍ତିଙ୍କ ମାନସ ପୁଟରେ ଭାସି ବୁଲୁଥାଏ ଗୋଟିଏ କଥା, ଯାହାଙ୍କ ପାଇଁ ଅକ୍ଷୟ ତୃତୀୟାର ଜନ୍ମ ବା ଆବିର୍ଭାବ ହୋଇଅଛି, ସେହି କାରୁଣିକ ପ୍ରେମମୟ ପାଇଁ ପବିତ୍ର ଅକ୍ଷୟ ତୃତୀୟା ରସମୟ ତିଥି, ଅମୃତମୟ ଯାତ୍ରା। ସେହି ଓମକାର ରୂପୀ ପରମ ବ୍ରହ୍ମ ପରମେଶ୍ୱର ପୁରୁଷୋତ୍ତମ ସେହି ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରାର ବ୍ୟବସ୍ଥା ମଧ୍ୟରେ ଅନ୍ତିମ ତଥା ଶେଷ ଯାତ୍ରା ହେଉଛି ଚନ୍ଦନ ଯାତ୍ରା, ଯାହା ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇ ଦୀର୍ଘ 42 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥାଏ। ଏହି ଅକ୍ଷୟ ତୃତୀୟାରେ ମଧ୍ୟ ବିଶ୍ୱର ସର୍ବଶ୍ରେଷ୍ଠ ଠାକୁରଙ୍କ ଘୋଷଯାତ୍ରା ପାଇଁ କାଠ ଅନୁକୂଳର ବିଧିବିଧାନ ରହିଛି। ଏହା ସର୍ବସମ୍ମୁଖରେ ଜଣାଶୁଣା ବା ଆଦୃତ ହୋଇଅଛି। ଏହି ଦିନ ପରଶୁରାମ ଓ ଜୟଦେବଙ୍କ ଜୟନ୍ତୀ ମଧ୍ୟ ପାଳନ କରାଯାଇଥାଏ। ଏହି ଦିନକୁ ପ୍ରାୟ ଅଧିକାଂଶ ଲୋକ ଅପେକ୍ଷା କରି ବସିଥାନ୍ତି ନିଜ ଜୀବନର ଗତିପଥ ବଦଳାଇବା ପାଇଁ। ଏହି ଦିନକୁ ପ୍ରାୟ ଅଧିକାଂଶ ଲୋକ ନିଜ ମନକୁ ଖୁସି ଉଲ୍ଲାସରେ ମନ ଭରି ଉପଭୋଗ କରନ୍ତି ଓ ପୂଜାର୍ଚ୍ଚନା କରନ୍ତି। ଏହାର ନଜିର ରହିଛି ମଧ୍ୟ ପ୍ରାୟ ପ୍ରାୟ ବହୁତ ଉନ୍ନତିମୂଳକ କାର୍ଯ୍ୟରେ। ଆଜି ଦିନରେ ଯେତେ ଅଧିକ କହିଲେ ମଧ୍ୟ କମ୍ ହେବ। ତେଣୁ ମୁଁ ମୋର ବିଷୟବସ୍ତୁକୁ ଏଇଠି ରଖୁଛି। ପୁଣି ଦେଖାହେବା ଆଉ ଏକ ସୁନ୍ଦର ସଂଳାପ ସହ। ଜୟ ଜଗନ୍ନାଥ।